ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିକାର ସ୍ପେଶାଲ ହେଉଛି ଆମର ଚିକେନ୍ ଦୋ ପିଆଜା। ତ ଆମେ ଏବେ ଦେଖିବା କେମିତି ତା'ର କେମିତି ପ୍ରୋସେସିଂ ହେବ। ମ୍ୟାରିନେଟ୍ ପ୍ରୋସେସ୍ ଫାଷ୍ଟ। ଫାଷ୍ଟ ଚିକେନ୍କୁ ଆମେ ପୁରା ଭଲସେ ଧୋଇ ଦେଇ ସାରିଲା ପରେ ତାକୁ କିଛି ସୋରିଷ ତେଲ ଦେବା, ଯେଉଁଟାକି ଫ୍ଲେଭର୍ ପାଇଁ ବହୁତ ଭଲ ଲାଗେ। ନେକ୍ସଟ ଆମେ କ'ଣ କରିବା? ଏଠି କିଛି ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ଏଠି ଆମର ଯେଉଁ ପେଷ୍ଟ କରିକି ରଖିଥିବା ଅଦା, ରସୁଣ ଏବଂ ପିଆଜ, ସେ ପେଷ୍ଟକୁ କିଛି ପକାଇବା। ତାପରେ ଆମେ କ'ଣ କରିବା କି ଏଠି କିଛି ପରିମାଣରେ ଲୁଣ ଦେବା, ଯେଉଁଟାକି ମସଲା ଯେତେବେଳେ ଆମେ କଷିବା ସେଠି ବି ଲୁଣ ଦେବା, ତ ସେତି ଅନୁସାରେ ଏଠି ବେଶୀ ଦେବାନି, ସ୍ୱାଦ ଅନୁସାରେ ଯେତିକି କ୍ୱାଣ୍ଟିଟି ଅନୁସାରେ ଦେବା। ତାପରେ ଆମେ ଏଠି କ'ଣ କରିବା? କିଛି ଦହି କିଛି ଦେଇଦେବା, ଯେଉଁଟାକି ଦହିଟା ବହୁତ ଭଲ ଫ୍ଲେଭର୍ ଆସେ, ଯେଉଁଟାକି ମ୍ୟାରିନେଟ୍ କଲାବେଳେ ଦହି ମିଶାଇଲେ ବହୁତ ଭଲ ଫ୍ଲେଭର୍ ଆସେ। ତାକୁ ଗୋଳେଇକି କିଛି ସମୟ ରଖିଦେବା। ଆମର ତେଲ ଗରମ ହେଇଯାଇଛି। ସୋରିଷ ତେଲ ମୁଁ ଦେଇଛି, ଯେଉଁଟା ଚିକେନ୍ ଫ୍ଲେଭର୍ ଭଲ ଆସେ, ମୁଁ ଆଗରୁ ବି କହିଛି। ସେଠି କିଛି ପିଆଜ ପକାଇଦେବା ଆଉ ପିଆଜକୁ ଭଲସେ ଗୋଳେଇକି ରଖିଦେବା, ଯେଉଁଟାକି ଆମର ଏମିତି ଗୋଲ୍ଡେନ୍ କଲର୍ ଆସିବା ଯାଏଁ ତାକୁ ଅପେକ୍ଷା କରିବା। ନେକ୍ସଟ ଆମେ ସେଠି କିଛି ଆମର ଯେଉଁ ମସଲା ପେଷ୍ଟ କରିକି ଆମେ ରଖିଛେ, ସେ ମସଲା ପେଷ୍ଟକୁ ପକାଇବା। ମସଲା ପେଷ୍ଟକୁ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ଏଠି କିଛି ହଳଦୀ ଗୁଣ୍ଡ ପକାଇବା। ଦେନ୍ ଲଙ୍କା ଗୁଣ୍ଡ, କାରଣ ପେଷ୍ଟରେ ତ ଲଙ୍କା ମୁଁ ପକାଇଥିଲି, ତ ମୁଁ ଟିକେ କମ୍ ଖାଏ, ସେ ଅନୁସାରେ କମ୍ ଦେଇଛି। ତ ଆପଣ ଯଦି ବେଶୀ ଖାଆନ୍ତି, ତାହେଲେ ବେଶୀ ବି କରିପାରନ୍ତି। କିଛି ପରିମାଣରେ ଲୁଣ ପକାଇବା। ଯେହେତୁ ଚିକେନରେ ଲୁଣ ଦିଆହେଇଥିଲା, ତ ବେଶୀ ପକାଇବେନି। ଏମିତି ମସଲାକୁ ପୁରା ଗୋଳେଇ ଦେଇକି ତାକୁ କଷିବା ଯାଏଁ ଛାଡ଼ିଦେବା। ଏବେ 50% ହେଇଯାଇଛି, ତେଲ ଛାଡ଼ିବା ଷ୍ଟାର୍ଟ ହେଲାନି। ଏବେ ପୁରା ପରଫେକ୍ଟ ଟାଇମ୍ ବିଲାତି ପକାଇବାର। ବିଲାତିକୁ ପକାଇଦେବା ଏବଂ ତାକୁ ଭଲସେ ଗୋଳେଇକି ଏମିତି ଟିକେ ସମୟ କଷିବା। ବାସ୍, ଏବେ ମସଲା ପୁରା କଷି ଯାଇଛି। ଏଠି ହାଲକା ପରିମାଣରେ ପାଣି ଦେଇଦେବା। ତାପରେ କ'ଣ କରିବା କି କିଛି ମିଟ୍ ମସଲା ଏବଂ କିଛି ଗରମ ମସଲା ପକାଇଦେବା। ଏବେ ଏହାକୁ ଭଲସେ ଗୋଳେଇକି ଛାଡ଼ିଦେବା, ସେ ପୁରା ପରଫେକ୍ଟ କଷିବା ଯାଏ। ନେକ୍ସଟ ଏବେ ଦେଖନ୍ତୁ, ମସଲା ପୁରା କଷି ଯାଇଛି। ସେଠି ମୁଁ କାଟିକି ରଖିଥିବା ଆଳୁ, ଆଳୁଟା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ଦେବେନି ଯଦି ଭଲ ଲାଗୁନଥିବ, ଏବଂ ଚିକେନକୁ ପକାଇ ଦେଇକି ତାକୁ ଭଲସେ ଗୋଳେଇକି ହାଇ ଫ୍ଲେମ୍ରେ କିଛି ସମୟ କଷିବା। ତାପରେ ତାକୁ ଟିକେ ଲୋ କରିଦେବା। ନେକ୍ସଟ ଦେଖନ୍ତୁ, ଚିକେନ କଷି ଯାଇଛି, ତ ଏଠି ଟିକେ ପାଣି ପକାଇଦେବା। ଟିକେ ପାଣି ଆଡ଼୍ କରିସାରିଲା ପରେ ଯେଉଁଟାକି ଦୋ ପିଆଜାର ସ୍ପେଶାଲ ପିଆଜ କଟା, ବାସ୍, ପିଆଜକୁ ଏମିତି କାଟିକି ମୁଁ ରଖିଛି, ଏମିତି ଆପଣ ବି କାଟିବେ। ଆଉ ଏବେ ଆ ଉପରେ ଆମେ ଯେଉଁ ଆମର ଚିକେନ୍ ପ୍ରୋସେସ୍ ହେଇଛି, ତା ଉପରେ ଆମେ ପିଆଜକୁ ଆଡ଼୍ କରିଦେବା ଏବଂ ତାକୁ ଭଲସେ ଗୋଳେଇକି କିଛି ସମୟ ଛାଡ଼ିଦେବା, ଯେମିତିକି ପିଆଜଟା ପୁରା ତା ବାସ୍ନା ଛାଡ଼ିଦେବ, ଯେଉଁଟାକି ପିଆଜର ଯେଉଁ କଞ୍ଚା ବାସ୍ନାଟା ସେଇଟା ପଳେଇବ ଆଉ ଭଲ ଟେଷ୍ଟ ବି ତା'ର ଆସିଯିବ। ତାକୁ ଗୋଳେଇକି ରଖିଦେବା। ଆମ କ୍ୟାମେରାମ୍ୟାନ୍ ଆଜି ନାହିଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୋବାଇଲ ବହୁତ ହଲୁଛି, ଭିଡ଼ିଓ ସେମିତି ଆସୁଛି। ନେକ୍ସଟ ଆମେ ମିଟ୍ ମସଲା ଅଧା ପକାଇଥିଲେ, ଆଉ କିଛି ପକାଇଦେବା। ପକାଇ ଦେଇକି ତାକୁ ଭଲସେ ଗୋଳେଇକି ରଖିଦେବା। ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଯେହେତୁ ଆଳୁ ଥିଲା, ସିଏ ପାଣି ବି ଟାଣି ନେଇଛି, ବହୁତ ଭଲ ଦେଖାଯାଉଛି। ଭିଡ଼ିଓଟି ପୁରା ଦେଖିଥିବାରୁ thank you. ଗୋଟେ ଛୋଟିଆଟେ କମେଣ୍ଟ ଏବଂ ଲାଇକ୍ କରିଦେବେ ଆଉ କହିବେ କେମିତି ହେଇଛି।